ୟୁକ୍ରେନ୍ ରୁଷ ମଧ୍ୟରେ ଯୁଦ୍ଧ ଦିନକୁ ଦିନ ଭୟଙ୍କର ଆଡ଼କୁ ଗତି କରିବାରେ ଲାଗିଲାଣି। ତେବେ ଏହି ଯୁଦ୍ଧର ବିଭୀଷିକା ଭିତରେ ଭାରତର ଉଦ୍ୟୋଗପତି ଆନନ୍ଦ ମହିନ୍ଦ୍ରା ଏକ ବଡ଼ ଘୋଷଣା କରିଛନ୍ତି, ଯାହା ବର୍ତ୍ତମାନର ପରିସ୍ଥିତି ପାଇଁ ଭାରତବାସୀଙ୍କ ପାଇଁ ସବୁଠୁ ବଡ଼ ଆଶ୍ୱସ୍ତିକର ଘୋଷଣା। ଡାକ୍ତରୀ ପଢ଼ିବାକୁ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଆଉ ଯିବାକୁ ପଡ଼ିବନି ୟୁକ୍ରେନ୍। ଭାରତରେ ପୁଣି କମ୍ ଫି'ରେ ପଢ଼ିପାରିବେ ଛାତ୍ରଛାତ୍ରୀ। ଭାରତରେ ତିଆରି ହେବ ନୂଆ ମେଡିକାଲ କଲେଜ। ତେବେ ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ଚାଲିଥିବା ଯୁଦ୍ଧ ସମୟରେ ସେଠାରେ ଫସି ରହିଯାଇଥିଲେ ଅନେକ ଭାରତୀୟ, ଆଉ ଦେଖିବାକୁ ଗଲେ ସେମାନଙ୍କ ମଧ୍ୟରେ ରହିଥିଲେ ପୁଣି ଅଧିକାଂଶ ଛାତ୍ରଛାତ୍ରୀ। ଅପରେସନ୍ ଗଙ୍ଗା ମାଧ୍ୟମରେ ଭାରତ ସରକାର ସେମାନଙ୍କୁ ସୁରକ୍ଷିତ ଭାବେ ସ୍ୱଦେଶ ଆଣୁଛନ୍ତି। ଆଉ ଅନ୍ୟପଟେ ଏହି ଯୁଦ୍ଧ ମଧ୍ୟରେ ୟୁକ୍ରେନ୍ରେ ଫସିଥିବା ଭାରତୀୟ ଛାତ୍ରଙ୍କ ସ୍ଥିତିକୁ ଦେଖି ଏକ ବଡ଼ ପ୍ରକଳ୍ପ ବାବଦରେ ଆନନ୍ଦ ମହିନ୍ଦ୍ରା ଘୋଷଣା କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ଭାରତରେ ମେଡିକାଲ କଲେଜର ଏତେ ଅଭାବ ରହିଥିଲା ବୋଲି ସେ ପୂର୍ବରୁ ଜାଣିନଥିଲେ। ତେବେ ରୁଷ ୟୁକ୍ରେନ୍ରେ ଚାଲିଥିବା ଯୁଦ୍ଧ ଯୋଗୁଁ ୟୁକ୍ରେନ୍ରେ ପଢ଼ୁଥିବା ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ଯେଉଁ ଅସୁବିଧାର ସବୁ ସମ୍ମୁଖୀନ ହେବାକୁ ପଡ଼ିଛି, ଏହାକୁ ଦେଖିବା ପରେ ସେ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି। ଆନନ୍ଦ ମହିନ୍ଦ୍ରାଙ୍କ ଏହି ଟ୍ୱିଟ୍ ପରେ ଅନେକ ୟୁଜର୍ସ ତାଙ୍କ ପୋଷ୍ଟରେ କମେଣ୍ଟ ମଧ୍ୟ କରିଥିଲେ। ତେବେ କିଛି ୟୁଜର୍ସ କହିଛନ୍ତି, ଭାରତରେ ଡାକ୍ତରୀ ପଢ଼ିବା ସବୁଠାରୁ ବ୍ୟୟବହୁଳ, ଯାହାକି ସାଧାରଣରେ ଅନେକ ଛାତ୍ରଙ୍କ ପକ୍ଷରେ ସକ୍ଷମ ନୁହେଁ। ଏହାକୁ ନେଇ ଜଣେ ୟୁଜର୍ ଆନନ୍ଦଙ୍କୁ ତାଙ୍କର ମେଡିକାଲ କଲେଜ ଗଲେ ଫି'କୁ ଅଧିକ ନ ରଖିବାକୁ ଅନୁରୋଧ କରିଥିଲେ। ତେବେ ଏହା ଉପରେ ଆନନ୍ଦ ମହିନ୍ଦ୍ରା ସମ୍ପୂର୍ଣ୍ଣ ଧ୍ୟାନ ରଖିବେ ବୋଲି ମଧ୍ୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର। ଲକଡାଉନ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡମିସନ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5,999 ଟଙ୍କାରେ।